ଚାଷୀ ମୁଣ୍ଡରେ ଚଡ଼କ, କେତେବେଳେ କରୋନା କଟକଣା ତ ଆଉ କେତେବେଳେ ପ୍ରାକୃତିକ ଦୁର୍ବିପାକ ଚାଷୀକୁ କନ୍ଦାଉଛି। ଏବେ ଅଜଣା ପୋକ ଚାଷ ଜମିରେ ମାରୁଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଶହ ଶହ ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଛି। କାମ କରୁନି କୀଟନାଶକ, ହେକ୍ଟର ହେକ୍ଟର ଚାଷ ଜମି ହଳଦିଆ ପଡ଼ି ନଷ୍ଟ ହେଉଛି, ଯାହାକି ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟୁଛି। ବନ୍ୟା ପାଣି ମାଡ଼ିଲା, ବନ୍ୟା ପାଣି ମାଡ଼ିବା ପରେ ଔଷଧ ପକେଇ ଚାଲିଛୁ, ଦୁଇ ଥର ପକେଇ ସାରିଲାଣୁ। ତା ଭିତରେ ମଧ୍ୟ ଇଏ ରୋଗର କ'ଣ କି ରୋଗ ଆମେ ଜାଣିପାରୁନୁ। ଗଛ ପୋଡ଼ି ଯାଉଛି, ପତ୍ର ପୋଡ଼ି ଯାଉଛି, କିନ୍ତୁ ଅବସ୍ଥା ଯେଉଁ ଏଇ ପ୍ରକାର, ଦୁଇ ଏକର ଜମିରେ ମୁଁ 12,000 ଟଙ୍କା ଖର୍ଚ୍ଚ କରିଦେଇଛି, ତେଣୁ ମୁଁ ପାଇବି କି ନ ପାଇବି ବୋଲି ତା ଉପରେ ମୋର ଭରସା ରଖିନାହିଁ। ଘରୁ ମୋର ଧାନ ଚାଉଳ ସବୁ ସରିଯାଇଛି, ତା ଭିତରେ ଲକଡାଉନ ଭିତରେ ମଧ୍ୟ ଆହୁରି ପଇସା ପାଖରେ ନାହିଁ, ତେଣୁ ଆଉ ଔଷଧ ପକେଇବା ପାଇଁ ଆମ ପାଖରେ ସମ୍ବଳ ମଧ୍ୟ କିଛି ନାହିଁ। ଧାନର ସମସ୍ୟା ଏଇଭଳିଆ, ଏବେ ରୋଗ ଆସି ପହଞ୍ଚିଛି ଆଜ୍ଞା। ବର୍ତ୍ତମାନ ପତ୍ର ଗୁଡ଼ା ପୋଡ଼ି ପୋଡ଼ି ଯାଉଛି, ହଳଦିଆ ପଡ଼ି ପୋଡ଼ି ପୋଡ଼ି ଯାଉଛି, ଧାନ ପୁରା ଧାନ ଥୋଡ଼ ଅବସ୍ଥା ଭାରି ଅବସ୍ଥା। TRD 42 କରିଛୁ ଏବଂ ଆଉ ଗୋଟେ ଧାନ କରିଛୁ, ଆମର ପୂଜା କରିଛୁ, ଏ ଧାନ 5 ଏକର କରିଥିଲୁ ଆଜ୍ଞା। ଏ ଖାଲରେ କିଛି ବିଲ ଅଛି, ବନ୍ୟା ପାଣିରେ କିଛି ନଷ୍ଟ ହେଲା, ଆଉ ଯାହା ବି ଅଛି ଆଜ୍ଞା ପୋକ ଲାଗୁଛନ୍ତି, ଯେଉଁଟାକି ଆମେ କୃଷି ଅଧିକାରୀ ପଚାରିଲେ ବି ସେମାନେ ତ ଔଷଧ ଲେଖୁନାହାନ୍ତି, ମନା କରୁଛନ୍ତି ନାହିଁ ଗଭର୍ଣ୍ଣମେଣ୍ଟର କିଛି ଔଷଧ ଟିକେ ଆସୁନି। ବନ୍ୟା ପାଣି ମାଡ଼ି ଚାଷ ଜମି ଧୋଇ ହୋଇଥିଲା, ଯାହା କିଛି ଥିଲା ତାକୁ ଏବେ ନଷ୍ଟ କରୁଛି ପୋକ, ଫଳରେ ବର୍ଷକର ଆହାରକୁ ନେଇ ଚାଷୀର ଚିନ୍ତା ବଢ଼ୁଛି। ଏପରିକି ଧାର ଉଧାର କରି ସୁଝିବ କେମିତି ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ପୋକକୁ କିଭଳି ନିୟନ୍ତ୍ରଣ କରିବ ସେ ନେଇ କୃଷି ଅଧିକାରୀଙ୍କ ଅବଗତ କରାଯାଇଛି। ଅନ୍ୟପଟେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଚାଷ ଜମି ପରିଦର୍ଶନ କରିଛନ୍ତି। ସରକାରୀ ନିୟମ ଅନୁସାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ଡେଲାଙ୍ଗ ତହସିଲଦାର। ଧାନ ଆଜ୍ଞା ମୁଁ 10 ଏକର ପାଖାପାଖି ଚାଷ କରିଛି, ମୋର ଅନ୍ୟାନ୍ୟ ଧନ୍ଦା ଥିଲେ ମଧ୍ୟ ମୁଁ ଚାଷଟାକୁ ମୁଖ୍ୟ ଭାବରେ ଦେଖେ, ତେଣୁ ଚାଷ ରହୁଛି ଇନକମ୍ ଦ୍ୱାରା ମୋର ସବୁ କଥା ମୁଁ କରେ। ବର୍ତ୍ତମାନ ପରିସ୍ଥିତିରେ ଆଜ୍ଞା ବାତ୍ୟା ବାତ୍ୟା ଗଲା, ବାତ୍ୟା ପରେ ବନ୍ୟା, ବନ୍ୟାରେ ଯଦିଓ ଆମ ଗହରେ କିଛି ବିଶେଷ କ୍ଷୟକ୍ଷତି ହେଇନି, କିନ୍ତୁ ପ୍ରାୟ ଗୁଡ଼ାଏ ନଷ୍ଟ ହୋଇଛି। କିନ୍ତୁ ତା ସହିତ ବର୍ତ୍ତମାନ ଗୋଟେ ନୂଆ ରୋଗ ପୋକ ବାହାରିଛନ୍ତି, ଗଛଗୁଡ଼ା ସବୁ ହଳଦିଆ ପଡ଼ିଯାଉଛି, ଗଛ ହଳଦିଆ ପଡ଼ିକରି ଆଜ୍ଞା ସେ ଗଛଗୁଡ଼ା ସବୁ ଶୁଖିଯାଉଛି, ଶୁଖିଯିବା ପରେ ତା'ର ଆଉ ରିମେଡ଼ି କିଛି ନାହିଁ, ଆମେ ଔଷଧ ପକାଉଛୁ, ପିଡ଼ିଆ ପକାଉଛୁ, କିନ୍ତୁ ଆଜ୍ଞା ତା'ର କିଛି ରିକଭରି ହେଉନି। କିଭଳି ଭାବରେ ସୁଚାରୁ ରୂପେ ତାକୁ ଅମଳ କରିବେ ଯାହା ଆବଶ୍ୟକତା ଅଛି, ଯେଉଁଟା ଆଜି ପୋକର କଥା କହିଲେ, କୀଟନାଶକର କଥା କହିଲେ, କିନ୍ତୁ କିଭଳି ଭାବରେ କୀଟନାଶକ ଔଷଧ ପ୍ରୟୋଗ କଲେ ଚାଷୀ ଯେତିକି ଧାନ ଅଛି କିଭଳି ଭାବରେ ସୁରୁଖୁରୁରେ ଅମଳ କରିପାରିବ, ତା ପାଇଁ WHO ଯେଉଁ ରାକେଶ ବାବୁ ଅଛି ତାକୁ ମଧ୍ୟ ମୁଁ କହିଛି, ତାକୁ ସେ ଅନୁଧ୍ୟାନ କରିବେ। ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଆମର ଅଛନ୍ତି VAW ମାନେ ସେମାନେ ମଧ୍ୟ ଅନୁଧ୍ୟାନ କରିବେ, ଏବଂ ଚାଷୀମାନଙ୍କର ଯେଉଁ ଆବଶ୍ୟକତା ଅଛି ଅଧିକନ୍ତୁ ଯଦି କୌଣସି ଅସର ସେଠି ନ ପହଞ୍ଚି ପାରିଲେ ସେମାନେ WHO ପାଖରେ ପହଞ୍ଚି ଯାହା ତାଙ୍କର ସୁବିଧା ନେବା କଥା ମୁଁ ତାଙ୍କୁ କହିଛି WHOଙ୍କୁ, ସେ ତାପରେ ନିଶ୍ଚିନ୍ତ ଭାବେ ଗୁରୁତ୍ୱ ଦେବେ। ଚାଷୀଙ୍କୁ ଘାରିଛି ପୋକ ଚିନ୍ତା, ପିଛା ଛାଡ଼ୁନି ଦୁର୍ଦ୍ଦଶା, କେତେବେଳେ ବିହନ ମିଳୁନି ତ କେତେବେଳେ କୀଟନାଶକର ଅଭାବ, ଆଉ ଏବେ ଏକର ଏକର ଜମି ନଷ୍ଟ ହେବାକୁ ବସିଥିଲେ ମଧ୍ୟ କୃଷି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି, ଯାହାକୁ ନେଇ ଚାଷୀ କୂଳ ମଧ୍ୟରେ ଅସନ୍ତୋଷ କରିଛି। ପୁରୀ ଜିଲ୍ଲା ଡେଲାଙ୍ଗ ଦୁର୍ଗାମା।